সুন্দরী, এ সুন্দরী, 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 এ সুন্দরী, ଏ ସୁନ୍ଦରୀ ଟିକେ ଜୋର ବୁଗୁନୁ ଲୋ। ଏ ସୁନ୍ଦରୀ, ସୁନ୍ଦରୀ, ଏ ସୁନ୍ଦରୀ, ସୁନ୍ଦରୀ, ଆଇ ସୁନ୍ଦରୀ, ଏ ସୁନ୍ଦରୀ, ଲଙ୍କା ଖାଇବୁ? ସୁନ୍ଦରୀ, ଲଙ୍କା ଖାଇବୁ? ସୁନ୍ଦରୀ, ଲଙ୍କା ଖାଇବୁ? ନେ ନେ, ଏ ସୁନ୍ଦରୀ, ନେ ଲୋ ମୋ ଲଙ୍କା ଖାଇଦେଲୋ। ନେ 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 ନେ, ଲଙ୍କା ଖା, ନେ। ଖାଇବୁନି? ହଁ ଟିକେ ନେ ନେ। ଏ ସୁନ୍ଦରୀ,